देखिले प्रमोद होता भालिया बोला मोटा भालिया भो मोटा रघुनाथ बेटा रघुनाथ बेटा शिव सुमारी ঠিক আছে চলো বেড়া দেখিলু এই দুজনটা ତମ ସ୍ୱାମୀ ମାନେ ବିଦେଶରୁ ଫେରିଲେ ଆମର ଶିଷ୍ଟାଚାର ଜଣା ନାହିଁ ତମକୁ ତମ ଜାତିରେ ସ୍ତ୍ରୀ ମାନଙ୍କୁ ସ୍ୱାମୀ ମାନେ ନମସ୍କାର ହୁଅନ୍ତି अच्छा अच्छा मत जना नहीं लो मां अच्छा हो प्रणाम प्रणाम हो अच्छा ए मां भरण चंडी मते छाड़ तो पिला सब खाना बोले काटे जुगनी क्या संजय फुटी सकाळ सा जम गोबर आई देवरा केमते लाग लाग रे छना पड़ अच्छा बेहरा चलती हंग मौसा ये खुला भाव चलती हंग मौसा चले मौसा एटकी बेरे देखा दे अरे जुगनी किया रे अरे जुगनी किया घर चारी सर बुली हेली दुआरिया हेली हईरान आइरे हेली हईरान छुआ को जंजाल सहीन मुनारी बेरा बड़ बड़ बाइगण बिकुलु हिंदी कौन ओडिया कौन खाइबा पीबा कथा बर बर रे बर बर न खाई न पीब के देह जर जर हेली हईरान आइब हेली हईरान छुआ को जंजाल सहीन मुनारी रात अरे बेरा लज्जा नहीं कोई ना एत पैसा एत चाकरी करते अमुक कर समुक कर ढमुक कर देखला घर खाइबा नहीं कौन
ଆମ ଘର କଥା ଉଡ଼ାଇଛି ନା କହିଲେ ଦାଣ୍ଡ ବସିଲା ଆମେ ବି ଛାଡ଼ି ଦେଲେ ଖାଇବାକୁ ନାଇଁ ପାଇଲେ କହିବୁ ନାହିଁ। ଟଙ୍କା ଖାଇବା ପିଇବା କଥା ନ କର ତୁ ସକାର ଦାମିକା ଶାଢ଼ୀ ସେମାନେ ଭଲ ଶାଢ଼ୀ ସୁନା ସବୁ ଆଣିଛନ୍ତି ନା ପୁରୁଷ ଜାତିକି ବିଶ୍ୱାସ ନାହିଁ ଗୋ ମଉସା ଏ ମା ମୋତେ ବାନ୍ଧିଲା ଆପଣ ବି ଜଣେ ପୁରୁଷ ଆପଣ ବି ତ ମିଛ କହୁଥିବେ ନାଇଁ ନାଇଁ ମୁଁ ତ ମାମାଙ୍କୁ ସବୁ ଆଣିଦେଇଛି ନାଇଁ ଗୋ ପୁରୁଷ ଜାତି ମାତ୍ରେ ବି ମିଛ ଆଗ ହଁ ଗୋ କେବେ ବିଶ୍ୱାସ ନ ଯିବ ହେ ବିଶ୍ୱାସ ନ ଯିବ কথারে ভুলাই কেতে দেখান্তি সে বাব মিছে হেলিবা হাইব মিছে হেলিবা এবে হইলি অচা বুহা মকরমে বেউরা সে কোন কহিলে জানছে নাই পুরুষ জাতি বিশ্বাস নাই ମୋ ପାଇଁ ଟିକେ ଅପମାନ ବାବା ଲୋକ ଛାଇ ଏ ବାର ଭଲ ଜାଗାରେ ବି ନାହିଁ କହିବା ଆମେ ପୁରୀ ଘରେ ରହୁଛୁ ସତେ ହଉ ମଉସା ଘରେ ଏବେ ପଡ଼ି ଅଛି ଭଙ୍ଗାରୁଜା ହୋଇ ରେ ଭଙ୍ଗାରୁଜା ହୋଇ ସାରା ଚିରା ବଡ଼ ମାଛ ପାଣି ନିଚି ରହି ବଡ଼ ହଟ ହଟା ଖାଇବ ବଡ଼ ହଟ ହଟା ଅଦାରେ ଥରୋଇ ଦେହଟା ମକର বেড়া ମଦନ ଦେଇ ପଇସା ପାଇଁ ସେ ଘର କାମ କରିବ ଗো ମଉସା ଏ ଝିଅ ଯାହା ହେଲେ ବି ସେ ପତି ପରମେଶ୍ୱର ଟିକେ ବୁଝେଇ ସୁଝେଇ ଯିବୁ ନା ଆଉ ମଉସା ଆଜିକାଲି ନାରୀ ଆଗରେ ପତି ହେଲା ବୋଲି ଆମ ଉପରେ ଚଢବେ କାଗ ଆମେ ଶୋଇବୁ ନାଇଁ
ଏଇଟା ରଣଚଣ୍ଡୀ ଗୁଡ଼ା ଗାଉ ବାବା ଟିକେ କଅଁଳେଇକିରି କହ ହଁ ନ ବୁଝେ ଏ ବାବା ଏଇ ମାରିଲା ହଉ ଟିକେ କଅଁଳେଇବା ଆଣେଇକିରି କହ ଛୁଆଙ୍କ ସଙ୍ଗର ଆସ ଯିବା ଘର ଖାଇଲ ଆସ ଯିବା ଘର ଲେଖିଲେ ପ୍ରମୋଦ ମାଷ୍ଟର ମୋର ରାମଙ୍କର ସଫା କରିବାକୁ ପଡ଼ିବ ସଫା ସୁତରା କରି ଦେଇକି ଯିବୁ ହଁ ଯାହା ହେବାର ହେଲାଣି ଝାଡୁ କରିଦିଅ ରମଣୀ ମଣି ହର ପାର୍ବତୀ ଆସିବେ ପୁଣି ମାତା ଦକ୍ଷିଣକାରୀ ବାରେ ସର୍ବେ ଦେବ ହୁଳ ହୁଳି ଆମେ এই ବୋହୂ ମାନେ ଆଗରେ ଝାଡୁ କରିବେ ଯୋଉ ଅଳିଆ ଗଦା ହବ ସବୁ ଡିଆସିଲି ମାରିକି ତମେ ଯିବ କିଛି ନାହିଁ ଝାଡୁ କରି ଦେଇ ଯାଉଛି ମଉସା ଝାଡୁ କରି ଦେଇ ଯାଉଛି 12 ବର୍ଷର ହରିଆଣ ସଫା କରି ଦେଇ